ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଶାନଦାର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ ପତ୍ର ପୋଡ଼ା ପାଇଁ ମୁଁ ଚିକେନ୍ ନେଇ ଆସିଥିଲି। ଆପଣ ନେଇଥିଲେ କିଛି ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ ଆଉ ପିଆଜ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଥିଲା ଚିକେନ୍, ଧନିଆ, ଚିକେନ୍ ମସଲା, ଗରମ ମସଲା, କାଶ୍ମୀରୀ ଚିଲି, ସୋରିଷ ତେଲ ଆଉ ମେଥି ପତ୍ର। ଆମେ ଚିକେନ୍ କଟା ହେଇଥିବା ଆଳୁ, ଟମାଟୋକୁ ପକାଇ ଦେଇଥିଲି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ କାଶ୍ମୀରୀ ଚିଲି, ଲୁଣ ଦେଇ ମେଥି ପତ୍ର, ଧନିଆ ପତ୍ର ଟିକେ ପକାଇ, ତାପରେ ସୋରିଷ ତେଲ ଟିକେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଗୋଟେ କଦଳୀ ପତ୍ର ନେଇ ତାକୁ ଏମିତି ହିଁ ସାଇଜ୍ କରି ଭଲ ଭାବରେ ବାନ୍ଧି ଦେଇଥିଲି। ବାନ୍ଧି ସାରିଲା ପରେ ତାପରେ ଚୁଲିରେ ଥିବା ରଡ଼ ନିଆଁକୁ ଟିକେ ଖେଳେଇ ଦେଇ ଚିକେନଟିକୁ ମୁଁ ଅଧଘଣ୍ଟେ ପାଇଁ ନିଆଁରେ ପୋଡ଼ି ଦେଇଥିଲି। ତାପରେ ଚୁଲିରୁ କାଢ଼ିଲା ପରେ ଆପଣମାନେ ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏବେ ନେଇଥିଲି ଚିକେନ ପତ୍ର ପୋଡ଼ା ସହିତ ଭାତ, ଚିକେନ କଷା ଆଉ ଏକ୍ସଟ୍ରା ଗ୍ରେଭି। ତାପରେ ମୋର ଖାଇବା ଆରମ୍ଭ ହେଇଯାଇଥିଲା। ଆରେ ବା, ଖାଇବାଟା ତ ବହୁତ ହି ଟେଷ୍ଟ ହେଇଛି। ମୁଁ ତ ଏଇ ରେସିପି ପ୍ରଥମ ଥର ପାଇଁ କରିଥିଲି, କିନ୍ତୁ ଜାଣିବି ନଥିଲି ଏତେ ହିଁ ଟେଷ୍ଟ ଲାଗିବ। ଏଇ ରେସିପିଟିକୁ ଦୟାକରି ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ଏମିତି ହିଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ଆପଣମାନଙ୍କର ଏଇ ନିସ୍ୱାର୍ଥ ଭଲ ପାଇବା ଯୋଗୁଁ ହିଁ ଆଜି ମୋର 100 ସବସ୍କ୍ରାଇବର ପୂରଣ ହେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁଦିନ ଏନ୍ଜୟ କରିପାରିବେ। ଆଜିର ଖାଇବା ତ ମୋର ଏଇଠି ହିଁ ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.